ସିଏ କେହି ତୁମ ସାଙ୍ଗରେ ଅନ୍ୟାୟ କରୁଛି, ତାକୁ ଏପରି ବ୍ୟବହାର କର ଯେ ସିଏ ଯେପରି ଆଉ ଥରେ ଅନ୍ୟାୟ କରିବାକୁ ଚେଷ୍ଟା କରିବ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ପଶୁ ଥାନ୍ତୁ, ସମସ୍ତଙ୍କୁ ଭଲରେ ଥାନ୍ତୁ, ଏହା ଆମ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେସ୍ ବ୍ଲଗ୍, ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଆଜି ନୂଆ, ନିହାତି ରୂପେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣଙ୍କୁ ଗୋଟିଏ କିଚେନ୍ ଟିପ୍ସ ଦେବି, କାହିଁକି ନା ଆଜିକାଲି ସମସ୍ତେ ବ୍ୟସ୍ତ ରହୁଛନ୍ତି, ଆମେ ଚାହୁଁ ସବୁବେଳେ କେମିତି ଗୋଟେ କାମ ବହୁତ ଜଲ୍ଦି ହୋଇଯିବ, ତାର ଉପାୟଟେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ସମସ୍ତେ ଆଜିକାଲି ବ୍ୟସ୍ତ ରହୁଛନ୍ତି, ଆମେ ଅନେକ ସମୟରେ ଦେଖୁଛୁ ଯେ କିଚେନ୍ର ବେସିନ୍ର ଯେ ମାନେ କଣାଟା ଥାଏ ଜାମ୍ ହୋଇଯାଏ, ପାଣି ଯାଏନି, ତେଣୁ ଆମେ ବହୁତ ଟେନସନ୍ ରହୁ। ଆମେ ଚାହୁଁଛେ କେମିତି ସବୁ କାମ ଶୀଘ୍ର ହୋଇଯିବ, କିନ୍ତୁ ଏଇସବୁ ଛୋଟ ଛୋଟ ମାନେ ପ୍ରୋବ୍ଲେମ୍ ଯୋଗୁଁ ଆମର କାମ କରିବାର ବହୁତ ଅସୁବିଧା ହୁଏ। ଆମେ ଯେତେ ମାନେ ଗୋଟେ ୱାର୍କର୍କୁ ଡାକାଇବା କି ମେସିନ୍ଟା ସଜ କରିଦେବେ, ସଜ କରିଦେବାକୁ, କିନ୍ତୁ ସେମାନେ କୁହନ୍ତି ଯେ ଆଜି ଯିବି କାଲି ଯିବି, ଏମିତି କହି କହି 15 ଦିନ ମାସେ ଗଡ଼ି ଦିଅନ୍ତି। ଯଦି ଆମେ ନିଜେ କରିବା ଘରୋଇ ଉପାୟରେ ତାହେଲେ ବହୁତ ଭଲ ହେବ। ତେଣୁ ମୁଁ ସେଇଥିପାଇଁ ଆପଣଙ୍କୁ ନେଇକି ଆସିଛି ଗୋଟେ କିଚେନ୍ ଟିପ୍ସ, ବେସିନ୍ର କଣାଟା କେମିତି ମାନେ ପୁରା ପରିଷ୍କାର, ତା'ର କଣାଟାକୁ ପରିଷ୍କାର କରିବା, ପାଣି କେମିତି ଜାମ୍ ନ ହୋଇକି ପୁରା ଭଲ ଭାବରେ କ୍ଲିଅର୍ ସେ ଯିବ, ସେଇଟା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ସବୁ ପାଣି ଜମିକି ରହିଛି, ପାଣି ମୋର ଯାଉନି, ମୋର କିଛି ଦିନ ହେଲା ମାନେ କିଛି ଆବର୍ଜନା ରହିଯାଇଛି, ଯେତେ ବି ବାସନରୁ ବାହାର କର ଜିନିଷ ଅପରିଷ୍କାର, ତଥାପି କିଛି ନା କିଛି ଛୋଟ ମୋଟ ଜିନିଷ ରହିଯାଏ, ତେଣୁ ମୋର ବି ସେଇ ମାନେ ପାଇପ୍ଟା ଜାମ୍ ହୋଇଯାଉଛୁ, ପାଣି ମୋର କ୍ଲିଅର୍ ଯାଉନି, ତେଣୁ ମୁଁ ସେଇଟା ମୁଁ ଆପଣଙ୍କୁ ଭାବିଲି ମୁଁ ବି କରିବି, ଯେହେତୁ ଆପଣ ମୁଁ ବ୍ଲଗ୍ କରୁଛୁ, ମୁଁ ଭାବିଲି ଆପଣ ସାର ସେୟାର୍ କରିବି। ଦେଖନ୍ତୁ ପାଣି ଜାମ୍ ହୋଇଯାଇଛି, ସେଥିପାଇଁ ମୁଁ ଫାଷ୍ଟ ପାଣି ଯାକ ବାହାର କରିଦେଉଛୁ। ଦେଖନ୍ତୁ ମୁଁ ପାଣି ଯାକ ଫାଷ୍ଟ ବାହାର କରିଦେଲି। ଦେଖନ୍ତୁ ମୁଁ ଏଠି 2ଟି ଜିନିଷ ବ୍ୟବହାର କରିକି ବେସିନ୍ଟା ସଫା କରିବି, ବେସିନ୍ ତା ସହିତ ସେ ଯେ କଣାଟା ସିଙ୍କ୍ଟା ସଫା କରିବି। ଗୋଟେ ହେଉଛି ବେକିଂ ପାଉଡ଼ର, ଆଉ ଗୋଟେ ହେଉଛି ଭିନେଗାର, ହ୍ୱାଇଟ୍ ଭିନେଗାର ଆମେ ଯେ ଘରେ ୟୁଜ୍ କରେ, ସେଇ 2ଟା ୟୁଜ୍ କରିକି ଆମେ ମାନେ କେତେ ସୁନ୍ଦର ଭଲ ଭାବରେ ଆମେ ସଫା କରିଦେବା ବେସିନ୍କୁ। ଦେଖନ୍ତୁ ମୁଁ କ'ଣ କ'ଣ କରୁଛି, ଗୋଟେ ଗ୍ଲାସ୍ ନେଇଯାଇଛି, ଦେଖନ୍ତୁ ଗୋଟେ ଗ୍ଲାସ୍ରେ ମୁଁ ବେକିଂ ସରି ମୁଁ ନେଇଛି ଭିନେଗାର, ହ୍ୱାଇଟ୍ ଭିନେଗାର, ତାପରେ ଆଉ ଗୋଟେ ଗ୍ଲାସ୍ରେ ମୁଁ ନେଉଛି ଟିକିଏ ବେଶୀ ପରିମାଣ ନେବା, ଅଧ ଗ୍ଲାସ୍ ବେକିଂ ପାଉଡ଼ର ନେଇଛି, ଆଉ ଅଧ ଗ୍ଲାସ୍ ବି ମୁଁ ହ୍ୱାଇଟ୍ ଭିନେଗାର ନେଉଛି। ଦେଖନ୍ତୁ ଦେଖନ୍ତୁ ତାପରେ ଆମେ କ'ଣ କରିବା, ବେସିନ୍ର ଯେଉଁ ଜାଗାରେ କଣା, ସେ କଣାରେ ଆମେ କ'ଣ କରିବା, ବେକିଂ ସୋଡ଼ାଟା ଆମେ ପକାଇଦେବା। ବେକିଂ ସୋଡ଼ା ତ ପକାଇଦେଲେ ତାପରେ କ'ଣ କରିବା, ହ୍ୱାଇଟ୍ ଭିନେଗାରକୁ ମଧ୍ୟ ସେଇ ତାହାରି ଉପରେ କି ଠିକ୍ ଆମେ ପକାଇଦେବା, ଆସ୍ତେ ଆସ୍ତେ କି ତାକୁ ପକାଇଦେବା, ଦେଖିବା ସେଠି ମାନେ ଭୁଡ଼ୁଭୁଡ଼ ଫୁଟକାଣି ଭଳିଆ ବାହାରୁଛି, ପୁରା ଫୁଟକାଣି ମାନେ ଟିକେ ମୋର ସର୍ଟ ହେଲା, ମୁଁ ସେଥିପାଇଁ ତାକୁ ଆଉ ଟିକେ ଆଣିକି ଦେଉଛି, ଆଉ ଟିକେ ହ୍ୱାଇଟ୍ ଭିନେଗାରଟା ଦେଉଛି। ଦେଖନ୍ତୁ ତାକୁ ଆମେ କ'ଣ କରିବା ନା, 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଏଇଟା ଯଦି ଆମେ ରାତିର କରିବା ବହୁତ ବେନିଫିଟ୍, ତ ରାତିର ଆମେ ବେକିଂ ସୋଡ଼ା ତାପରେ ଭିନେଗାର ପକାଇକି ବା ଶୋଇ ପଡ଼ିବା, ସକାଳୁ ଉଠିକି କରିବା ବହୁତ ବଢ଼ିଆ ସେ କାମ ଦେବ। ମୁଁ କିନ୍ତୁ ଏଇଟା ଦିନବେଳେ କରୁଛୁ, ସେଥିପାଇଁ ମୁଁ ଭାବିଲି ମାନେ 2 ଘଣ୍ଟାରେ ରଖିଦେବି, ଯାହା ସବୁ କିଛି କାମ ସାରିଦେବି, ସାରିସାରିଲା ପରେ ତାକୁ ଆମେ କ'ଣ କରିବା ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଯେତେବେଳେ ଆମେ ଭିନେଗାର ଆଉ ବେକିଂ ସୋଡ଼ା ଦେଉଛେ ଟିକେ ବି ପାଣି ପକାଇବା ନାହିଁ। ଦେଖନ୍ତୁ ଏବେ 2 ଘଣ୍ଟା ହୋଇଗଲାଣି, ମୁଁ ଫୁଟା ପାଣି କରିକି ରଖିଛି, ତାକୁ ଏଇ କୋଣାରେ ଏଇ ସିଙ୍କ ଜାଗାରେ ଆମେ ଫୁଟା ପାଣିକୁ ଢାଳିବା। ଦେଖନ୍ତୁ ମୁଁ ଆସ୍ତେ ଆସ୍ତେ ଫୁଟା ପାଣିକୁ ଢାଳୁଛି, ପୁରା ଆସ୍ତେ ଆସ୍ତେ ସେ କଣା ଭିତରେ ହିଁ ଆମେ ଢାଳିବା। ଦେଖନ୍ତୁ
मु ताकु फुटा पानी के ढाली देली तापर आमे कोन करिबा तापर आमे कोन करिबा भीम साबुन आपन भीम रो लिक्विड नै परंती जहां आपन घरे यूज करछन जहां आपन को किचन रो बासन सफा करछन ता नेबे मु भीम नै छी देखन भीम कोलगेट द्वारा मते सफाई भरबो बहुत बढ़िया से कोलगेट द्वारा सफाई भरबो आउ देखो जो मु बेकिंग पाउडर द्वारा भी बेकिंग पाउडर द्वारा भी सफाई भर तेणु मु भीम ले भीम नहीं सफा कर समस्त तो बिजी तो समय पाती सफा करने यही प्रोसेस करूँ बहुत दिन पर्यटन जीव देखो तो सेतरे पानी जाऊला कि देखते साइन चल जा जमी रोनी भल भाव धोईद बाबा एत सुंदर परिष्कार पूरा परिष्कार पूरा सफा चका चक देखु पूरा परिष्कार होगा पा कणा भितर जो पाटा पड़ू पूरा साई की पड़ोस पूरा क्लीयर से तौक पड़ोस आउ जाम हो रुनि देख तर यहाँ को सफा करदे देखो मैं अपरिष्कार देखो पूरा सफा देखो मैंने के समय पांच मिनिट राम शेष बेसिन सफा तार स्लिंग भी भीम दे देखे जोटा भी देखे भीम बेकिंग पाउडर ना कोलगेट जोटा भी सफा कर पूरा चकाचक हो देखु बेसिन पूरा चकाचक आगर केमी आ एबे केमती
ମାନେ କେତେ ଶୀଘ୍ର କେତେ ସହଜରେ ପୁରା ଚକାଚକ ହେଇଗଲା ବେସିନ୍, ତାର ସ୍ପ୍ରିଙ୍ଗ ପୁରା ପାଣି ଜାଗୁଥିଲା, ପୁରା ପାଣି ଜମିକି ରହିଥିଲା, ପୁରା ତାର ସ୍ପ୍ରିଙ୍ଗଟା ମାନେ ଦେଖନ୍ତୁ ଦେଖନ୍ତୁ ଢାଳିଲାକୁ ଟିକେ ପାଣି ରହୁଣି ପୁରା ପଳଉଛୁ। ଦେଖିଲେ ତ କେତେ ସୁନ୍ଦର ହେଇଗଲା ଆଜିର ଭିଡ଼ିଓଟି। ମୋର ଫାଷ୍ଟ ରୁ ଲାଷ୍ଟ ତକ ଦେଖିଲେ ତ, ସବୁବେଳେ ମୋ ଭିଡ଼ିଓଟାକୁ ଫାଷ୍ଟ ରୁ ଲାଷ୍ଟ ତକ ଦେଖିଲେ, ଜମା ବି ସ୍କିପ୍ କରିବେନି। ଆଜିର ଭିଡ଼ିଓଟି କେମିତି ଲାଗିଲା? ଆଜି ପାଇଁ ଏତିକ ରହିଲି, ନମସ୍କାର, ଜୟ ଜଗନ୍ନାଥ।